ଘରେ ବନେଇଲି ଦୋକାନ ପରି ଗୁପଚୁପ୍, ମୁସମୁସିଆ ଏବଂ ଟେଷ୍ଟ ପୁରା ଗୁପଚୁପ୍ ବାଲା ଗୁପଚୁପ୍ ଭଳିଆ। ପ୍ରଥମେ ଗୋଟେ ଗିନାରେ ମୁଁ ସୁଜି ନେଇଛି ଆଉ ସେତିକି ମାପର ଅଟା ନେଇଛି। ତାକୁ ଭଲସେ ମୁଁ ହାତରେ ମିଶେଇ ଦଉଛି। ଏବେ ଆଡ୍ କରିବି ସେଥିରେ କିଛି ରିଫାଇନ୍ ତେଲ, ଟିକେ ଲୁଣ ଆଡ୍ କରିକି ପୁରା ଭଲସେ ମିଶେଇ ଦେବି। ଆପଣମାନେ ବି ଏସବୁ ଆଡ୍ କରିକି ମିଶେଇବେ, ଯେମିତି ମୁଠେଇଲେ ସେ ପୁରା ମୁଠାରେ ରହିଯାଉଥିବ, ସେଇଭଳିଆ ମିଶେଇବା ଦରକାର। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଡୋଟି ତିଆରି କରିନେବି। ଆପଣମାନେ ବି ଅଳ୍ପ ଅଳ୍ପ ପାଣି ଆଡ୍ କରିକି ଡୋଟି ପ୍ରସ୍ତୁତ କରିବେ, ନହେଲେ ଡୋଟି ପାଣିଆ ହେଇଯିବାର ଚାନ୍ସ ଅଛି। ନରମ ହେଲେ ଗୁପଚୁପର ପୁରୀଟା ବି ନରମ ଲାଗେ, ମୁସମୁସିଆ ଲାଗେ ନାହିଁ। ଏବେ ଡୋଟି ପ୍ରସ୍ତୁତ ହେଇଯାଇଛି। ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ହେଇଗଲାଣି, ଡୋଟି ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରୁ ମୁଁ ଛୋଟ ଛୋଟ ଗୁଳା କରି ନଉଛି। ଦେଖନ୍ତୁ, ଡୋରୁ ମୁଁ ସବୁ ଗୁଳା ବନେଇ ନେଇଛି। ଏବେ ସେଥିରୁ ମୁଁ ଛୋଟ ଛୋଟ ପୁରୀ ବେଲି ନେଉଛି। ଭଲରେ ଲକ୍ଷ୍ୟ କରନ୍ତୁ, ପୁରୀଟା ବିନା ତେଲରେ ଏବଂ ବିନା ଅଟା ଚୁନାରେ ବେଲି ହେଇଯାଉଛି ଆରାମରେ। ଏଠି ଟିକେ ଡବଲ ଟେକ୍ନୋଲୋଜି ଦେଇକି ଆମେ 2 ଜଣ ଗୋଟିଏ ବେଲଣା ପେଡ଼ିରେ ବେଲି ଦଉଛୁ। ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଗୁପଚୁପର ପୁରୀ ଗୁଡ଼ିକୁ ଛାଣିବା। ଏଥିରେ ଗୋଟେ କଥା ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋରୁ ମିଡ଼ିୟମ୍ ରଖିବେ ଏବଂ ପେସେନ୍ସର ସହକାରେ ତାକୁ ଧୀରେ ଧୀରେ ଛାଣିବା ପାଇଁ ପଡ଼ିବ। ହାଲକା ହାଲକା କରି ଛାଣିଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ପୁରା ମୁସମୁସିଆ ବନିବ। ଆପଣମାନେ ଦେଖିପାରୁଥିବେ ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି। କ'ଣ କହୁଛନ୍ତି, ଲାଗୁଛି ନା ପୁରା ଦୋକାନ ଭଳି ଗୁପଚୁପ୍ ଭଳିଆ? ଏବେ ପୁରୀ ଗୁଡ଼ାକ ହେଇ ଆସିଲାଣି, ମୁଁ ତାକୁ ଛାଣି ନେଉଛି। ଦେଖନ୍ତୁ କେତେ ପରଫେକ୍ଟ ବନିଛି ପୁରୀ ଗୁଡ଼ିକ। ଏବେ ବନେଇ ନେବା ସାଇଡ୍ ଆଇଟମ୍, ମାନେ ଆଳୁ ଭର୍ତ୍ତା ଆଉ ଖଟା ପାଣି। ସିଝା ଆଳୁରେ ଟିକେ ମଟର, ବାଦାମ, ପିଆଜ, ଲଙ୍କା ଆଉ ଟିକେ ଜଲଜିରା ମିଶେଇ ମୁଁ ଗୋଳେଇ ନେଉଛି। ସୋରିଷ ତେଲ ଆଡ୍ କଲେ ଭଲ ଲାଗେନି, ସେଥିପାଇଁ ମୁଁ ଆଡ୍ କରୁନି। ଆପଣଙ୍କ ଇଚ୍ଛା ହେଲେ ଆପଣ ସେଇଟା ଆଡ୍ କରିପାରିବେ। ଏବେ ବନେଇବା ଖଟା ପାଣିର ମସଲା। ପୋଦିନା ପତ୍ର, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ମୁଁ ପେଷ୍ଟ ବନେଇ ନେଉଛି। ଗରମ ପାଣିରେ କିଛି ତେନ୍ତୁଳି ଖଟା ମୁଁ ଭିଜେଇକି ରଖିଥିଲି। ଏବେ ନେଉଛି କିଛି ପାଣି, ସେଥିରେ ଆଡ୍ କରୁଛି ଜଲଜିରା, ତାପରେ ଆଡ୍ କରୁଛି ଖଟା ପାଣି, ତାପରେ ଯେଉଁ ପେଷ୍ଟଟି ବନେଇକି ରଖିଥିଲି ସେଇଟା ଆଡ୍ କରୁଛି। ସେଥିରେ ମୁଁ କିଛି ପିଆଜ ଆଉ କିଛି ଲେମ୍ବୁର ପତ୍ର, ବିଟ୍ ଲୁଣ ଆଡ୍ କରି ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ଖଟା ପାଣିଟା ବହୁତ ସୁନ୍ଦର ଦେଖାଗଲାଣି ଏବେଠୁ। ଆଉ ଟିକେ ଲୁଣ ମିଶେଇ ଦେଉଛି। ଶେଷରେ ଆଡ୍ କରୁଛି ମୁଁ ଚାଟ୍ ମସଲା। ଏବେ ମୋର ରେଡି ହେଇଗଲା ଗୁପଚୁପ୍। କେତେ ମୁସମୁସିଆ ହେଇଛି ମୁଁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା କେମିତି ହେଇଛି ଗୁପଚୁପଟା। ମୁଁ କିଛି ମିକ୍ସଚର୍ ଆଉ ଟମାଟୋ ସସ୍ ରଖିଛି ସେଥିରେ ଆଡ଼୍ କରିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗୁଛି। Thank you.